ପଞ୍ଚଦଶ ଅଧ୍ୟାୟ କ୍ଷିପ୍ତେଭ୍ୟସ୍ତତ୍ର ନିଜେଭ୍ୟା ବନସ୍ତୁତ୍ୟାୟ ବନ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନପୋତ୍ତମମ୍ ମୁନି କହନ୍ତି ରାୟ ଶୁଣ ବିଷ୍ଣୁ ସମୀପେ ଦେବଗଣ ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନୋରଞ୍ଜି ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଜେଝାପୁରୀ ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ ଅପୂର୍ବ ଶୋଭା ତିନି ଦ୍ରୁମ ଏବେ କହିବା ତାଙ୍କ ନାମ ଶୁଣ ରାଜନ ଦିବ୍ୟ ଜ୍ଞାନେ ସେ ବୃକ୍ଷ ତ୍ରିଗୁଣ ବିଧାନେ ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ ରଜ ଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତ୍ପତ୍ତି ତୁଳସୀ ସତ୍ଵ ଗୁଣେ ଜାତ ଗୌରୀ ଅଂଶରେ ଉଦିତ ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ ଏମନ୍ତେ ତିନି ବୃକ୍ଷ ଶୋଭା ଏକୁ ଅନେକ ମୂର୍ତ୍ତି ପ୍ରଭା ବିଷ୍ଣୁ ସନ୍ନିଧି ବନସ୍ପତି ଅପୂର୍ବ ଶୋଭା ଯେ ଦିଶନ୍ତି ଯେ ବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ ଧାତ୍ରୀ ଯେ ଅଂଶ ସରସ୍ୱତୀ ଶୁକଳ ବନ ତାର ଜ୍ୟୋତି ବର୍ତୁଳ ଫଳ କ୍ଷୁଦ୍ର ପତ୍ର ଜେହ୍ନେ ବରୁଣ ଦନ୍ତି ଛତ୍ର ତେମନ୍ତ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନ ଲୋଭା ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତ୍ପତି ସାତ୍ୱିକ ଗୁଣେ କରି ଧ୍ୟାନ ରୂପ ହୋଇଲା କୃଷ୍ଣ ବର୍ଣ୍ଣ ତା ଦଳ ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନୋହରେ ଉଭାଏ ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉଜିଲା ଏମନ୍ତେ ଯୁଗ ମାୟା ବଳେ ତ୍ରିବିଧ ରୂପ ମହି ତଳେ ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣ ମାନ ଘିନି ସୁଗନ୍ଧ ସୁଶୀତଳ ଚୟେ ଉଲ୍ଲାସ କରେ ବିଷ୍ଣୁ କାଏ ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଏ ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରେ ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲେ ମାଳତୀ ବିଷ୍ଣୁ ଆଗମ ଅନୁସରେ ମାଳତୀ ବନେ ବାସ କରେ ଏବେ ହୋ ଶୁଣ ନରପତି ଧାତ୍ରୀ ତୁଳସୀ ବନସ୍ପତି ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତ ମିଳି ସର୍ବେ ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁରେ ସର୍ବେ ଗଲେ ସକଳ ଦେବସ୍ତିରି ମିଳି ଲକ୍ଷ୍ମୀଙ୍କି କଲେ ନେଇ ଉଛାଳି ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧାରି କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ସେ ଜାନେ ବସାଇ ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ ବିଷ୍ଣୁଙ୍କୁ କଲେ ଦର୍ଶନ ସନ୍ତୋଷ ଦେଖି ପ୍ରଭୁ ମନ ଆନନ୍ଦ ସବୁରିଙ୍କ ଚିତ୍ତ ନମିଲେ ପ୍ରଭୁ ପାଦଗତ ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ପୁରେ ସେ ଦୁଷ୍ଟ ନାଶ ଜୀବ ଜେଣେ ଆମ୍ଭେ ପ୍ରବେଶ ହେଲୁ ତେଣେ ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସାଧ୍ୱୀ ସତୀ ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁରତିନି ଆମ୍ଭେ ତା ଜାଣି ହେଲୁ ତୋଷ ତା ସତୀ ବ୍ରତ କଲୁ ନାଶ ମାୟାରେ ଦୁଃଖ ଦେଲୁ ଯେତେ ସେ ଧର୍ମ ନୁହେଁ କଦାଚିତେ ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ ଆପେ ଆପଣା କର୍ମ ମାନି
ରହି ଯେଥିଲୁ ଦେହ ଘେନି ତୁମ୍ଭେ ସକଳ ସୁର ଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଉଦ୍ଧରି ସେ ବୃନ୍ଦା ମୋର ଅପମାନେ ଝାସି ଯେଥିଲା ହୁତାଶନେ ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ ମୋତେ ଯେତେ କତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା ସେ ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ ସାତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଇ ଏମନ୍ତ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବିଜୟ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ ଯେଣୁ ତା ପୂର୍ବେ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବହି ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ ଯେ ମୋର ଆତ୍ମା ସମଦ୍ୱିଜା ପାଇବ ସର୍ବ ଲୋକେ ପୂଜା ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ ସେ ଧର୍ମ ଏକେ ଏକେ ଶୁଣ ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥ ହେଲା ବନସ୍ପତି ମୁଁ ତାଙ୍କୁ ରଖିଲି ଯେ ମନ୍ତ ସେ କଥା ଶୁଣ ଦୈବତ ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି ସେ ଯେ ବନସ୍ତେ ଥିଲେ ରହି ମୁଁ ଯେବେ ନର ଦେହ ବହି ଜାତ ହୋଇବି ଯଦୁକୂଳେ ବନେ ବରଜ ସୁତ ମେଳେ ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ ଶିର ହୃଦରେ ମାଳ କରି ମାଳତୀ ପୁଷ୍ପଥିବି ଧରି ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ ଏବେ ତୁଳସୀ ଧର୍ମ ଶୁଣ ସେ ବୃକ୍ଷ ସାତ୍ୱିକ ଲକ୍ଷଣ ହୋଇ ବତ୍ରୀ ଲୋକ ପ୍ରସିଦ୍ଧି ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ ତୁଳସୀ ଆରାଧିବ ଯେ ହୁ ତାଙ୍କ ସୁକୃତ ଫଳ କହୁ ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ ଏମନ୍ତ ଭାବେ ପୂଜା କରେ ଚତୁରବିଧ ପାପ ହରେ ମନ ବଚନେ କାୟ କୃତେ ଏମନ୍ତ ପାପ ଥିବ ଯେତେ ପ୍ରଥମ ଦିନ ଜୀବନାଶ ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳଚନ୍ଦ୍ର ପ୍ରାୟ ପୁଣି ନୁହିବ ଆଉ କ୍ଷୟ ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ ପାଳନେ ସର୍ବତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟ କାମ ଯେ ଜନ ଦାନ ଦେବେ ନିତ୍ୟେ ତୁଳାଦି ଦାନ ଫଳ ଯେତେ ତାଙ୍କୁ ପ୍ରାପ୍ତ ଦିନେ ଦିନେ ଭ୍ରମ ନୋହିବ ଭାବ ମନେ ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣ କେ ପାଇବ ସକଳ ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦ କେ ଜୀବନାଶ ପୂଜନେ ସର୍ବଯଜ୍ଞ ବିଧି ପ୍ରାପ୍ତ ହେବ ଫଳ ସିଦ୍ଧି ପ୍ରମାଣେ ଯେ କରିକ ଆଗେ ତା ସର୍ବ ପାପ ଭୂମି ଭାଗେ ତକ୍ଷଣେ ପାପ ହେବ ନାଶ ତା ଅଙ୍ଗେ ପୁଣ୍ୟ ପରବେଶ ଶୁଣ ସକଳ ସୁର ଲୋକେ ଯେ ଜନ ତୁଳସୀ ପାଳକେ ଚଉରା ସଞ୍ଚି ବିଧି ମତେ ଲେପନ କରୁଥିବ ନିତ୍ୟେ ଚଉରା ହେବ ଯେତେ ପିଢ ଜାଣିବେ ତେତେ ରତ୍ନ କୁଢ ସେତେ ଭୁବନେ ଉର୍ଦ୍ଧେ ଆସି ମୋର ସମୀପେ ଥିବ ବସି ମୁରୁଜ ହେବ ଯେତେ ରେଣୁ ତେତେ ସଂଖ୍ୟାରେ ଯୁଗ ଗଣୁ ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପ ଦାନ ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନିର ପ୍ରାୟ ତାର ଜ୍ୟୋତି ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ କ୍ଷଣେ ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ ତୁଳସୀ ଆରାଧନେ ବାଡ଼ି ଯେ ଜନ କରିବ ଉହାଡ଼ି ସେ ବାଡ଼ି ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ କୈବଲ୍ୟ ଭୁଞ୍ଜୁ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମ ରାଶି ତୁଳସୀ ମୂଳୁ ଅନ୍ୟ ଦଳ ବାସି ଯେ କରିବ ନିର୍ମୂଳ ତାର ଦୂରିତ ସର୍ବଧ୍ୱଂସେ କଳଙ୍କ ନ ଲାଗ ଇବଂଶେ ତୁଳସୀ ମୂଳରୁ ମୃତ୍ତିକା ଯେ ଘେନେ ଉର୍ଦ୍ଧେ ପୁଣ୍ଡରିକା ତାର କଳୁଷ ହେବ କ୍ଷୟେ ରବି ପ୍ରକାଶେ ରାତ୍ର ପ୍ରାୟ
ତୁଳସୀ ଦଳ ଯତ୍ନ କରେ କିଏ ବା କୋମଳ ମଞ୍ଜରୀ ଅଥବା ଶୁକ୍ଳ କାଷ୍ଟମାଳେ ମୋତେ ସମର୍ପି ଏକା ବେଳେ କର୍ଣ୍ଣକଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରେ ତା ଅଙ୍ଗେ ନ ରହିବ ପାପ ଗରୁଡ ଆଗେ ଯେହ୍ନେ ସର୍ପ ଜାଗୃ ହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ ତେଣେ ନ ଯିବ ଯମଦୂତ ତୁମ୍ଭକୁ କହୁଅଛି ସତ୍ୟ ତୁଳସୀ କାଷ୍ଟ ଶିରେ ଘୋରି ପୂଜାରେ ମୋତେ ଲାଗି କରି କପାଳେ ଘେନିବ ତିଲକ ପ୍ରତ୍ୟକ୍ଷ ଦେବତା ସେ ଲୋକ ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ରଖିବ ତାର ଘରେ ଯାର ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗେ ସର୍ବଦା ପବିତ୍ର ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ ତାର ଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଲେ ଯାବତ ଥିବ ବସୁମତୀ ତାବତ ନ ପଡେ ଦୁର୍ଗତି ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋ ଅଙ୍ଗେ ମିଶିବ କହନ୍ତି ପ୍ରଭୁ ନାରାୟଣ ଏତୁ ଆଶ୍ଚର୍ଯ୍ୟ କଥା ଶୁଣ ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନେ ମରିବ ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଟ ଯେବେ ମିଳେ ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୁଖ୍ୟ ହୋଇ ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ ଏଇ କଥା ଏ ପାଳିଥିବ ଯେ ବଣ ଦିନେ ନ ତୋଳିବ ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବିଚନ୍ଦ୍ର ଯେବେ ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳି ତୁଳସୀ ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ ପୁଣି କହନ୍ତି ବନମାଳି ତୁଳସୀ ମମ ଅର୍ଥେ ତୋଳି ଏଣୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ ଶୁଣ ହେ ସକଳ ତ୍ରିଦୋଷ ତୁଳସୀ ଦଳ ମୁ ନିମନ୍ତେ ଯେ ଜନ ତୋଳେ ଅବିରତେ କର ପଲ୍ଲବ ତାର ଧନ୍ୟ କିସ କହିବା ତାର ପୁଣ୍ୟ ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ ଲଭିବେ କୈବଲ୍ୟ ମୁଁ କତି ଖଣ୍ଡିବେ ଅଶେଷ ବିପତ୍ତି ତୁଳସୀ ମୂଳେ ଉଦ୍ଯାପନ ଯେ କରେ କାର୍ତ୍ତିକ ବିଧାନ ସେ ଜନ ବୈ କୁଣ୍ଠ ପୁରେ ଆସି ମିଳିବ ଦେହାନ୍ତରେ ଲୀନ ହୋଇବ ମୋର ଅଙ୍ଗେ ନହିଲେ ଥିବ ମୋର ସଙ୍ଗେ କେବେ ହିଁ ନହିବ ଅନ୍ତର ଏ ବାକ୍ୟ ସତ୍ୟ ଅଟେ ମୋର ଏବେ ହୋ ଶୁଣ ସୁର ଗଣେ ଧାତ୍ରୀ ଯେ ହି ପରମାଣେ ସେ ତୋର ହୋଇବ ଯେ ଦାସୀ ତାର ସକଳ ପାପ ନାସି ଯଶ ଲଭଇ ରବି ତଳେ ମୋତେ ପାଇବ ଅନ୍ତକାଳେ ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟା ନ କରିଦେବ ମୋତେ ତେବେ ସନ୍ତୋଷ ମୋର ଚିତ୍ତେ ପତ୍ର ଗୋଟିକେ ରତ୍ନମଣି ଫୁଲ କାଞ୍ଚନ ପରିମାଣି ଏମନ୍ତେ ହୋଇବି ସନ୍ତୋଷ ହସି କହନ୍ତି ହୃଷିକେଶ ଶୁଣି ସନ୍ତୋଷ ଦେବ ଲୋକେ ଧାତ୍ରୀ ଯେ ବିଶେଷ କାର୍ତ୍ତିକେ ସକଳ ସୁର ମୁନି ସଙ୍ଗେ ମୁଥିବି ଧାତ୍ରୀ ବୃକ୍ଷ ଅଙ୍ଗେ ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସୁକାମେ ନ ତୋଳ ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି ଯତ୍ନେ ସାଇତି ରଖିଥିବ କାର୍ତ୍ତିକେ ଆହାର କରିବ ସ୍ନାହାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ ଅନ୍ତେ ପାଇବ ମୁନିବାସ ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ ଦଣ୍ଡକେ ଦଶ ଯୁଗ ଲେଖି ମୋ ପୁରେ ବସି ହେବ ସୁଖୀ କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ ଅଶୌଚ ଦ୍ରବ୍ୟ ଥିଲେ ଭକି ସେ ଦୋଷ ନ ଲାଗିବ କିଛି ନିର୍ମଳ ହୋଇବ ଶରୀର ତେଣୁ ଏଲା ନାମ ତାର କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତ ତିନି ବନସ୍ପତି ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ ଅଏଲା ତୁଳସୀ ମାଳତୀ ଏ ତିନି ମୁହ ପ୍ରିୟବତୀ ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ କହନ୍ତି ପ୍ରଭୁ ନାରାୟଣ ମୋ ଠାରୁ ଶ୍ରେଷ୍ଠ ବୋଲି ଜାଣ ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭୋଳେ ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ ତୁଳସୀ ଦୋଳେ ମୋତେ ପୂଜେ ତୁଳସୀ ଘେନି ମୋତେ ଭୋଜି ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ ଏକଥା ତୁମେ ଭୋଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ ଯକ୍ଷ ରାକ୍ଷସେ ନର ରାଗେ ସେ ଜ୍ଞାନ ନେତ ଦୋଷ ଦିଗେ ଶିବ ସହିତେ ସିଦ୍ଧ ଜ୍ୟୋତି ଲକ୍ଷ୍ମୀ ମୋହର ପ୍ରିୟବତୀ ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ ଯେତାରେ ହେବ ଅପରାଧୀ
তারণ গছে কর্ম সিদ্ধি কহিবা শুণ সর্ব দেবে মু তাকু মায়া কলি যেবে সে দোষ বিচারি মনরে রহিলি পর্বত আকারে এ দেহ অছি সেহি রূপ সতী বিঘাতে হেব পাপ সে পাপ বজ্র কীট রূপে মো দেহ কাটুথিব কোপে সহস্র সম্বৎসরে শিলা গণ্ডুকি জোলে দেব মেলা সে বিষ্ণু শিলা মোর মূর্তি পূজা করিবে বিপ্রজ্যোতি তুলসী দোলে পূজা করি ভবসাগরু হেবে পারে এ মোর কলা কর্ম পুণ কহন্তি প্রভু নারায়ণ এবে সকল দেব চলি আম্ভ বচন প্রতিপালি তুলসী মহিমা জগতে বিস্তার কর যে ঝামতে এমন্ত বিষ্ণু আজ্ঞা ঘেনি অতি আনন্দে সুর মুনি বিষ্ণু চরণে পূজা কলে যে যাহা ভুবনকু গলে পৃথুকু কহন্তি নারদ যে বিষ্ণু লোকরে সম্বাদ এণু এ তুলসী মহিমা বচনে কি দেবা উপমা বিষ্ণুক এড়ে প্রিয় ফুল সংসারে নাহি তাকু তুল কেবল স্নান সারি তুলি তেণে সন্তোষ বন মালি অসুচি বেড়ে যেবে ছুঁই দিনকে ধর্ম ক্ষয় যায় স্নান ন করে আন পুষ্প তোলিলে সর্ব দেবে তোষ স্নান ন করে তোলে যেবে পূজার ফল নাহি তেবে দিনক ধর্ম হয়ে ক্ষয় ভস্ম কুঢ়রে ঘৃত প্রায় এমন্ত পুষ্কঙ্ক চয়ন ধাত্রী তুলসী বিদ্যমান যে তাহা বিষ্ণু প্রীতি করি শির হৃদরে নেই ধরি তার দূরিত নাশ হেলে অল্প অগ্নি জিহ্নে জলে একথা অটয়ে প্রমাণ হে রাজ সাবধানে শুণ তু যে পুছিলু শুদ্ধ মতি তুলসী কাহু উত্তপতি সে কথা কহিলি সংক্ষেপি সে ধর্ম সর্বলোকে ব্যাপী যে এহা শুণন্তি শ্রবণে প্রস্তাব বাক্য মুখে ভণে সেহি লভয় মুখ্য গতি কার্তিক ব্রত ফল শ্রুতি কেবল করি কি সংশয়ে নিন্দিলে মহাপাপ হয়ে একথা সর্বশাস্ত্র মত অম্বুজ পুরাণে উকত উত্তর খণ্ডে বিষ্ণু লীলা সংসার সাগর কু ভেলা কহই মহাদেব দাস ভূপ্রভু কমলা বিলাস তাঙ্ক চরণ পরসাদে পদ প্রসারে মোর হৃদে কহই সাধুজন আগে সুজনে শুণ অনুরাগে ইতি শ্রী পদ্ম পুরাণে উত্তরখণ্ডে কার্তিক মাহাত্ম্যে তুলসী মহিমা কথন নাম পঞ্চদশ অধ্যায়।